ଡିଲିଟ୍ ହେଇନି। ମାନସ ଷ୍ଟାର୍ଟିଂରୁ ଚାହୁଁଥିଲା ଯେ ସିଏ ସବୁ ସୁଟ୍ କରିବ, କିନ୍ତୁ ଯେହେତୁ ଶର୍ମିଷ୍ଠା ମ୍ୟାଡ଼ାମ୍ ଆଉ ଜଣେ କ୍ୟାମେରାମ୍ୟାନ୍କୁ ନେଇଥିଲେ, ତାଙ୍କ ନାଁ ମୁଁ ଜାଣିନି, ସେ କ୍ୟାମେରାମ୍ୟାନ୍ଙ୍କୁ ଦେଖିଲା ପରଠୁ ତାଙ୍କ ଦେହଙ୍କର ଟିକେ ଖେଟପେଟ ଖେଟପେଟ ହେଇଥିଲା। ମାନସ ମୃତ୍ୟୁ ମାମଲା ଯେତିକି ରୋଚକ ହୋଇଯାଉଛି, ଏବେ ଶର୍ମିଷ୍ଠା କେଉଁଠି ଏବଂ କେଉଁ ଭିଡ଼ିଓ ମେମୋରି ଚିପ୍ରେ ଲୁଚିଥିଲା ଏବଂ କେଉଁଥିପାଇଁ ଏ ହତ୍ୟାକାଣ୍ଡ ଘଟିଲା ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଭିଡ଼ିଓରେ ଯିଏ ଅଭିନୟ କରିଥିଲେ, ଯିଏ ନିରଞ୍ଜନ ଶର୍ମିଷ୍ଠାଙ୍କ ସହିତ ପୁରୀ ବେଳାଭୂମିରେ ସୁଟିଂ କରିଥିଲେ, ସେ ମହିଳା ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କୁ ପ୍ରଶ୍ନ ପଚାରିବି, ଆପଣ ଜାଣିଛନ୍ତି ମାନସ ଘଟଣା ଯେଉଁଭଳି ଭାବରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ରାଜ୍ୟବ୍ୟାପୀ, ଯେ ଆପଣ କଥା ଆସୁଛି ଯେ ପୁରୀ ଯାଇଥିଲେ, ଗୋଟିଏ ଭିଡ଼ିଓ ସୁଟ୍ ହେଲା ଯେଉଁଥିରେ ନିରଞ୍ଜନ ସେଠି ଥିଲେ, ଶର୍ମିଷ୍ଠା ମ୍ୟାଡ଼ାମ୍ ଥିଲେ, ତାଙ୍କ ଭାଉଜ ଥିଲେ, ଆପଣ ଥିଲେ, ଏବଂ ମାନସ ସେଇଠି ଗୋଟେ ଭିଡ଼ିଓ ସୁଟ୍ କରିଥିଲେ ଯେଉଁ ଭିଡ଼ିଓ ଡିଲିଟ୍ ହୋଇଯାଇଛି, ଆଉ ଏ ଭିଡ଼ିଓଟି ହିଁ ହତ୍ୟାର କାରଣ। ଡିଲିଟ୍ ହେଇନି, ମାନସ ଷ୍ଟାର୍ଟିଂରୁ ଚାହୁଁଥିଲା ଯେ ସିଏ ସବୁ ସୁଟ୍ କରିବ, କିନ୍ତୁ ଯେହେତୁ ଶର୍ମିଷ୍ଠା ମ୍ୟାଡ଼ାମ୍ ଆଉ ଜଣେ କ୍ୟାମେରାମ୍ୟାନ୍ଙ୍କୁ ନେଇଥିଲେ, ତାଙ୍କ ନାଁ ମୁଁ ଜାଣିନି, ସେ କ୍ୟାମେରାମ୍ୟାନ୍ଙ୍କୁ ଦେଖିଲା ପରଠୁ ତାଙ୍କ ଦେହଙ୍କର ଟିକେ ଖେଟପେଟ ଖେଟପେଟ ହେଇଥିଲା। ମାନସର ଆର କ୍ୟାମେରାମ୍ୟାନ୍ର ମାନସ କହୁଥିଲା ମୁଁ ଡାଇରେକ୍ସନ୍ ଦେବି, ସିଏ ଆକ୍ଚୁଆଲି ସେ କ୍ୟାମେରାମ୍ୟାନ୍ଟା ସବୁ ଡାଇରେକ୍ସନ୍ ଦେଉଥିଲେ, ତ ଏଇଠୁ ତାଙ୍କ ଭିତରେ ଟିକେ ଥିଲା। ମୁଁ ଦୁଇ ଦିନ ତିନି ଦିନ ପରେ ଏସବୁର ଗୋଟେ ଛୋଟ ପିଲାର ଯେଉଁ ସୁଟିଂଟା ହେଉଥିଲା ତାକୁ ବଞ୍ଚେଇକି ଆଣିଲେ, ତାପରେ ଆଣିକି ତାଙ୍କୁ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କଲେ, ସେଇଟା ଗୋଟେ ଛୋଟ ଭଜନଟା ଦୁଇ ତିନି ମିନିଟ୍ର ସେଇଟା। ମ୍ୟାଡ଼ାମ୍, ଯେ ନିରଞ୍ଜନ ସେଠୀଙ୍କ ଡାଇରେକ୍ସନ୍ରେ ସର୍ଟ ଫିଲ୍ମ ବନୁଥିଲା ଏବଂ ସେଦିନ ଯେଉଁ ଭିଡ଼ିଓ ବନିଥିଲା ସେଦିନ ମୁଖ୍ୟ ଭୂମିକାରେ ଆପଣ ଆଉ ନିରଞ୍ଜନ ଦୁଇ ଜଣ ଥିଲେ। ମୁଁ ଜାଣିନି ମୁଁ ମୁଖ୍ୟ ଭୂମିକାରେ କ'ଣ, ମୋତେ ହଠାତ୍ କରି କୁହାହେଲା ଛୁଆଟାକୁ ଟିକେ ପାଣିରୁ ଆଣିବେ, ବାସ୍ ସେତିକି, ଆଉ ତାପରେ କିଛି ନାହିଁ। ନିରଞ୍ଜନ କେଉଁ ଭୂମିକା? ସିଏ ତ ଯାଇକି ଭଗବାନଙ୍କ ପ୍ରାର୍ଥନା କରୁଥିଲେ ସେତିକି, ଆଉ ଭଜନ ମୁଁ ତାଙ୍କ ବିଷୟରେ ଆଗରୁ କିଛି ବି ଜାଣିନଥିଲି, ସେଦିନ ଫାର୍ଷ୍ଟ ଟାଇମ୍ ଦେଖାହେଲା, ଯେ ଫାର୍ଷ୍ଟ ଟାଇମ୍ରେ ବି ମୁଁ ତାଙ୍କ ସାଙ୍ଗେ କିଛି କଥା ହେଇନି। ବାସ୍ ମାନସକୁ ଆପଣ କେମିତି ଜାଣିଛନ୍ତି? ଆଜି କ୍ୟାମେରାମ୍ୟାନ୍ ଏମିତି ଅଭିନୟ ପାଇଁ ଆପଣଙ୍କର ଦୁର୍ବଳତା ଥିଲା ନା ଏମିତି ନର୍ମାଲ ଯେ ଗୋଟେ ଅଭିନୟ କରିବାକୁ ସୁଯୋଗ ମିଳିଲା ଆପଣଙ୍କର? ନା ନା ନା, ସେ ହଠାତ୍ କରି ଡାକିଲେ ଆଜ୍ ଏ ଫ୍ରେଣ୍ଡ ହିସାବରେ, ତ ଆମେ ଯାଇଥିଲୁ ଯେହେତୁ ମୋ ଷ୍ଟୁଡେଣ୍ଟ ସାଙ୍ଗରେ ସେତିକି। ଆପଣ ସେଦିନ କୁଆଡ଼େ ଯାଇଥିଲେ, କ'ଣ ସୁଟିଂ ହେଉଥିଲା, କିଏ କିଏ ଥିଲେ, ଆଉ ସେଠି କ'ଣ ଘଟିଥିଲା? ଆକ୍ଚୁଆଲି ସିଏ ଯେଉଁ ଶର୍ମିଷ୍ଠା ମ୍ୟାଡ଼ାମ୍ ଯିଏ, ସେ ବୃଦ୍ଧାଶ୍ରମ ଖୋଲିଥିଲେ, ଆଉ ଆମର ସମାଜସେବୀ ହିସାବରେ ଆମେ ସବୁବେଳେ ଅନାଥାଶ୍ରମ ବୃଦ୍ଧାଶ୍ରମ ଜନ୍ମଦିନ ଆନିଭର୍ସରି ହେଲା ସବୁ ଯାଉ, ତ ଫାର୍ଷ୍ଟ ଟାଇମ୍ ଝୁନା ଭୋଇଙ୍କ ଥ୍ରୋରେ ମୁଁ ଜାଣିଲି ସେଠି ଗୋଟେ ଦୟାଲ ବୃଦ୍ଧାଶ୍ରମ ଅଛି। ଯେହେତୁ ମୁଁ ଆଦିତ୍ୟ ଦାସଙ୍କ ବୃଦ୍ଧାଶ୍ରମ ଯାଏ, ଆଉ ଆଦିତ୍ୟ ଦାସଙ୍କ ମୃତ୍ୟୁ ପରେ ତାଙ୍କ ସାଙ୍ଗେ କିଛି କଣ୍ଟାକ୍ଟ ଆଉ ରହିଲାନି ସେ ବୃଦ୍ଧାଶ୍ରମରେ, ମୁଁ ଯାଇନଥିଲି, ମୁଁ ଚାହୁଁଥିଲି କେଉଁଠି ଗୋଟେ କିଛି ଏମିତି ଇଏ କରିବି, ତ ଝୁନା ଭୋଇଙ୍କ ଥ୍ରୋରେ ମୁଁ ଦୟାଲ ବୃଦ୍ଧାଶ୍ରମ କଥା ଜାଣିଲି, ଗୋଟେ ଥର ଯାଇଛି ଆଜ୍ଞା, ସେଠି ମୋତେ କିଛି ପଜିଟିଭ୍ ଲାଗିଲାନି ଯେ ବୃଦ୍ଧାଶ୍ରମରେ ବୃଦ୍ଧା କିଛି ହେଉଛି କ'ଣ ଲାଗିଲାନି, ତ ସେଇଟା ସେଦିନ ଲାଷ୍ଟ ଗୋଟେ କଥା ହେଉଛି। ଆପଣ ବୃଦ୍ଧାଶ୍ରମରେ ଗଲେ ସେଠି ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ କାମ ହେଉଛି, ଏକଥା ଆପଣ ଜାଣିପାରିଲେ ନା ଅନୁଭବ କରିପାରିଲେ ନା? ନାଇଁ ନାଇଁ, ମୁଁ ଯେତେବେଳେ ଯାଇକି କିଛି ଖାଇବା ଦେବାକୁ ଚାହିଁଲି, ସେ କହିଲେ ଆପଣ ଚାଉଳ ଦେଇଦିଅନ୍ତୁ ବୃଦ୍ଧ ବୃଦ୍ଧି ବୃଦ୍ଧା ବୁଢ଼ା ମାନେ ସେମାନେ ବୟସ୍କ, ତାଙ୍କୁ ରୋଷେଇ ଖାଇବା ଦେଲେ ଦେହ ଖରାପ ହେଉଛି, ତ ଆମେ ଏକା ଯାଇନଥିଲୁ, ଆମେ ଗୋଟେ ଗ୍ରୁପ୍ରେ ଯାଇଥିଲୁ, ସବୁ ଦିଅନ୍ତି ଦାନ ସେଠି, ସେ ଫଟୋ ସବୁ ଇଏ କଲେ ଅଲଗା ମାନେ ଇନ୍ସପାୟାର ହୋଇକି ତାଙ୍କ ବୃଦ୍ଧାଶ୍ରମକୁ ଦାନ କରିବେ, ଏଥିପାଇଁ ସେ ଫଟୋ ବୋଧେ ଫେସବୁକ୍ରେ ଛାଡ଼ିଥିଲେ, ଯାହାପାଇଁ ମୁଁ ଜାଣିଲି। ଗୋଟେ ଗାଡ଼ିରେ ଆପଣ ପୁରୀ ଯାଇଥିଲେ? ଗୋଟେ ଗାଡ଼ିରେ ସବୁ ଛୋଟ ପିଲାମାନେ ଥିଲେ, ଯେଉଁ ଦୀପକ ଆଉ ଅଲଗା ପିଲା ସବୁ ଥିଲେ, ତ ମୋର ସେଥିରେ ଦୁଇଟା ଷ୍ଟୁଡେଣ୍ଟ ବି ଯାଇଥିଲେ। ସେ ଷ୍ଟୁଡେଣ୍ଟମାନେ ତାଙ୍କ କ୍ୟାରିୟର୍କୁ ଆଗକୁ ବଢ଼ିବାକୁ ଚାହୁଁଥିଲେ, ଯେହେତୁ ସେମାନେ ମୋତେ ଟିକେ କହିଲେ ଗୁରୁମା ଆପଣ ଆମ ସାଙ୍ଗେ ଯିବେ, ତ ଏ ଗୋଟେ ସାଧାରଣ ସେଇଠି ସେ ସିନ୍ଟା ପିଲାକୁ ବଞ୍ଚେଇକି ଆଣିବା ପାଇଁ। ଗୋଟେ କଥା ହେଉଛି ଯେ ନିରଞ୍ଜନଙ୍କ ସହିତ ଆପଣ କାର୍ରେ ଗଲେ, ନିରଞ୍ଜନ କେମିତି ସ୍ୱଭାବର ଥିଲେ, ଆପଣଙ୍କ ସହିତ ସେମିତି କିଛି ଘଟିଲା କି, ଏବଂ ସେଠି ଯେଉଁ ଭିଡ଼ିଓ ସୁଟ୍ ହେଲା ତା ଭିତରେ କିଛି କଥା ଥିଲେ? ନା ନା, ଭଜନଟା ଭଜନରେ କ'ଣ ଘଟିବ, ଗୋଟେ ଭଜନରେ କ'ଣ ଆପଣ କରିବେ, ବିକ୍ନି ପିନ୍ଧିକି ଡ୍ୟାନ୍ସ କରିବେ କି? ଏବେ ଆସୁଛି ଗୋଟେ, ଏବେ ତ ଯାହା ବି ଆସିବ ମୁଁ ଏବେ କହିବି ମୁଁ ଇଣ୍ଡିଆର ରାଷ୍ଟ୍ରପତି, ମୁଁ ହେଇଯିବି? ଗୋଟେ ନ୍ୟୁଡ୍ ରୋମାନ୍ସର ସିନ୍ ଥିଲା ଯେଉଁଥିରେ ଶର୍ମିଷ୍ଠା ଆଉ ନିରଞ୍ଜନ। ନାଇଁ ନାଇଁ, ଏଇଟା କ'ଣ ହେଉଛି, ଯେତେବେଳେ ବେଙ୍ଗଟା କୁହରେ ପଡ଼ିନଥିବି ତା ଟେକା ଟିକେ ମରା ହୁଏ, ଆମ ଓଡ଼ିଆର ଗୋଟେ କଥା ଅଛି, ସେଇଆ ହିଁ ହେଉଛି। ଆପଣ ଯେତେବେଳେ ଏସବୁ କଥା ଜାଣିଲେଣି, ଶର୍ମିଷ୍ଠାଙ୍କର ମର୍ଡ଼ର ଏବଂ ଏସବୁ କଥା ଜାଣିଲେଣି, ଆପଣଙ୍କୁ କ'ଣ ଲାଗୁଛି?
ମୁଁ ଏ ବିଷୟରେ କିଛି ଆଉ ତ ଜାଣିନଥିଲି, ମୁଁ ପଛରେ ନ୍ୟୁଜ୍ରେ ଶୁଣିଲି, ତ ଫିଲ୍ ହେଉଛି ଯେ ଲୋକ ଏମିତି ବି ଥାଆନ୍ତି। ଖୁବ କମ୍ ସମୟ ଭିତରେ ନ କେବେ ବି ଏତେ ନିକଟରେ ହେଇନି। ଆପଣଙ୍କୁ ନେଇକି ଏବେ ଚର୍ଚ୍ଚା ଯେତିକି ହେଉଛି ଦ୍ୱନ୍ଦ୍ୱ ମଧ୍ୟ ହେଉଛି, ଆପଣଙ୍କୁ ଯଦି କ୍ରାଇମବ୍ରାଞ୍ଚ ପଚରାପଚରି କରେ ତାହେଲେ ଆପଣ କ'ଣ କହିବେ? ଆମର କ'ଣ ଅଛି? ଆମର ତାଙ୍କ ସାଙ୍ଗେ ସମ୍ପୃକ୍ତି ନାହିଁ। ଆପଣ ସବୁ ସେ ସେଟ୍ କରିପାରିବେ? ଆପଣ ପୁରା ସତ ସତ କହିବେ? ସତ, ମୁଁ ଯେଉଁଟା କରିନି ସେଇଟା ମୁଁ କାହିଁକି? ଝୁନା ଭୋଇ, ଶର୍ମିଷ୍ଠା, ନିରଞ୍ଜନ, ଏ ସମସ୍ତଙ୍କୁ ଆପଣ ଜାଣିଲେ କେମିତି, ଚିହ୍ନିଲେ କେମିତି? ଝୁନା ଭୋଇଙ୍କୁ ମୁଁ ଜାଣିଥିଲି ଜିଲ୍ଲା ପରିଷଦ, ଏ ସରି ପଞ୍ଚାୟତର ସେ ସରପଞ୍ଚ ହିସାବରେ ଠିଆ ହେବେ ବୋଲି ମୁଁ ସେଦିନ ଜାଣିଥିଲି। ତାପରେ ତାଙ୍କ ଏରିଆରେ ଜେନେରାଲ କାଷ୍ଟ ହୋଇଗଲା, ସେ ଭୋଇ ଯେହେତୁ ତାଙ୍କର ହେଲାନି, ସେଡ୍ୟୁଲ କାଷ୍ଟରେ ହେଲାନି, ତ ଏଇଠୁ ଏତିକି ମୁଁ ଜାଣିଥିଲି। କିଛି ବି ନାହିଁ, ବାସ୍ ସେଇ ବୃଦ୍ଧାଶ୍ରମ କଥା କହିଲି ତ ସେଇ ମୃତ୍ୟୁ କଥା ଶୁଣିଲା ପରେ ଏ ଷଡ଼ଯନ୍ତ୍ର ଯେମିତି ରଚିଛନ୍ତି ନିରଞ୍ଜନ ସେଠି, ଶର୍ମିଷ୍ଠା ନିରଞ୍ଜନ ଆରେଷ୍ଟ ହୋଇସାରିଲେଣି, ଶର୍ମିଷ୍ଠା ଫେରାର ଅଛନ୍ତି, ତ ଆପଣ କ'ଣ ଚାହୁଁଛନ୍ତି? ଯଦି କୌଣସି ପ୍ରକାର ତଦନ୍ତ ହୁଏ କି ଆଗକୁ ବଢ଼େ, ଆପଣ ସହଯୋଗ କରିବେ ନା ନାହିଁ? ମୁଁ ଏଥିରେ କ'ଣ କରିପାରିବି? ମୁଁ ତ ସେମାନଙ୍କ ବିଷୟରେ କିଛି ଜାଣିନି, ନଟ୍ ଏ ସିଙ୍ଗଲ କ୍ୱେଶ୍ଚିନ୍। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିଧାସଳଖ ଭିଡ଼ିଓରେ ଅଭିନୟ କରିଥିବା ମୁଖ୍ୟ ଭୂମିକାରେ ଥିବା ମହିଳା ଜଣଙ୍କ ପ୍ରତିକ୍ରିୟା ରଖୁଥିଲେ। ତେବେ ସବୁଠୁ ବଡ଼ କଥା ହେଉଛି, ଶର୍ମିଷ୍ଠା ଏବେ କେଉଁଠି? ଏ ମହିଳା ସତ କହୁଛନ୍ତି ନା ମିଛ କହୁଛନ୍ତି? ଆଉ ଯଦି ଏ ଘଟଣା ଅନ୍ୟ କିଛି ଥାଏ ତାହେଲେ ଏମିତି ପୁରୀ ବେଳାଭୂମିରେ କେଉଁ ଭିଡ଼ିଓ ସୁଟ୍ ହୋଇଥିଲା? ଆଉ ଯେଉଁ ଭିଡ଼ିଓ ମାନସ ଡିଲିଟ୍ କରିଦେବା କଥା କହିଥିଲେ ଏବଂ ସେଉଠୁ ହିଁ ତିକ୍ତତା ଆରମ୍ଭ ହୋଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ମାନସକୁ ଅପହରଣ କରି ହତ୍ୟା କରାଗଲା। କ୍ୟାମେରା ପର୍ସନ୍ ରବି ନାରାୟଣଙ୍କ ସହ ସନ୍ତୋଷ ଜେନା, ଅର୍ଗସ ନ୍ୟୁଜ୍।